ନମସ୍କାର, କିଶୋରୀଜୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଧ୍ୟାତ୍ମିକ ଚିନ୍ତନର ମହତ୍ତ୍ୱ ଆପଣମାନଙ୍କ ପାଖରେ ପହଞ୍ଚାଇବା ଏହି ଚ୍ୟାନେଲଟିର ଏକମାତ୍ର ଉଦ୍ଦେଶ୍ୟ। ଆଜିର ଏହି ପ୍ରସଙ୍ଗରେ ଆମେ ସନ୍ଥ ପ୍ରେମାନନ୍ଦ ମହାରାଜଜୀଙ୍କ ଦିବ୍ୟବାଣୀ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ପ୍ରଶ୍ନ: ମହାରାଜଜୀ, ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ। प्रारब्ध पहले रचा, पीछे रचा शरीर, तुलसी चिंता क्यों करें, भजले श्री रघुवीर। ଏହି ଚୌପାଇ ଅନୁସାରେ ସବୁକିଛି ପୂର୍ବରୁ ନିଶ୍ଚିତ ହୋଇଥାଏ। ଆମେ କରୁଥିବା କର୍ମ ମଧ୍ୟ ପୂର୍ବରୁ ନିଶ୍ଚିତ କି? ଯଦି ପୂର୍ବରୁ ନିଶ୍ଚିତ, ତେବେ ଆମର ପ୍ରତ୍ୟେକ କର୍ମ ପାଇଁ ଆମେ କିପରି ଦାୟୀ? ଯଦି ଦାୟୀ ନୁହନ୍ତି, ତେବେ ଆମକୁ କର୍ମାନୁସାରେ ଦଣ୍ଡ କ'ଣ ପାଇଁ ମିଳିଥାଏ? ଉତ୍ତର: ପ୍ରତ୍ୟେକ ଜୀବ ଅନେକ ଜନ୍ମ ନେଇ ଆସିଥାଏ। ପ୍ରତ୍ୟେକ ଜନ୍ମରେ କରିଥିବା ଶୁଭ ଆଉ ଅଶୁଭ କର୍ମକୁ ସଞ୍ଚିତ କର୍ମ ବୋଲି କୁହାଯାଏ। ଜୀବର ଯେତେବେଳେ ନୂତନ ଜନ୍ମ ହୁଏ, ତେବେ ତା'ର ସଞ୍ଚିତ କର୍ମରୁ କିଛି ଶୁଭ, କିଛି ଅଶୁଭ କର୍ମକୁ ନେଇ ପ୍ରାରବ୍ଧ ଗଠନ କରାଯାଏ, ଯାହାକୁ ଆମେ ଭାଗ୍ୟ ବୋଲି କହିଥାଉ। ଲୋକେ କୁହନ୍ତି, ଭାଗ୍ୟରେ ଏଇଆ ଥିଲା, ଭାଗ୍ୟରେ ସେଇଆ ଥିଲା। କିନ୍ତୁ ପ୍ରକୃତରେ ତାହା ନୁହେଁ। ଆମେ ପୂର୍ବରୁ କରିଥିବା ଶୁଭ ଓ ଅଶୁଭ କର୍ମର ଫଳ ଆମକୁ ସମୟାନୁସାରେ ମିଳିଥାଏ। ଅର୍ଥାତ୍ ଯାହାକୁ ଆମେ ଭାଗ୍ୟ ବୋଲି କହୁ, ତାହା ଆମରି କର୍ମ ଦ୍ୱାରା ତିଆରି ହୋଇଥାଏ, ଯାହାର ଫଳ ଆମକୁ ହିଁ ଭୋଗିବାକୁ ହୋଇଥାଏ। କିନ୍ତୁ ନୂତନ କର୍ମ ତିଆରି କରିବା ପାଇଁ ଭଗବାନ ଆମକୁ ବୁଦ୍ଧି ଦେଇଥାନ୍ତି, ଯାହାଦ୍ୱାରା ଆମେ ଠିକ୍ ଭୁଲକୁ ଭଲ ଭାବରେ ଜାଣି କର୍ମ କରିଥାଉ। ସେଥିପାଇଁ ମଣିଷ ଜନ୍ମକୁ କର୍ମଯୋନି ବୋଲି କୁହାଯାଏ, କାହିଁକି ନା ନିଜର କର୍ମ ପରିବର୍ତ୍ତନ କରିବାକୁ ମଣିଷ ଜନ୍ମ ଏକମାତ୍ର ଗୋଟେ ସୁଯୋଗ ମିଳେ। କିନ୍ତୁ ପଶୁମାନଙ୍କ ପାଖରେ ତାହା ଦେଖାଯାଏ ନାହିଁ, କାହିଁକି ନା ସେମାନେ ଭୋଗ ଯୋନିରେ ଜନ୍ମଗ୍ରହଣ କରିଥାନ୍ତି। ତାଙ୍କର ଶୁଭ ଓ ଅଶୁଭ କର୍ମର ଫଳାଫଳକୁ କେବଳ ଭୋଗିବାକୁ ଜନ୍ମ ହୋଇଥାନ୍ତି। ସେଥିପାଇଁ ମଣିଷ ଜନ୍ମକୁ ଦୁର୍ଲଭ ବୋଲି କୁହାଯାଏ। ଆମେ ଠିକ୍ ଭୁଲ ଜାଣି ମଧ୍ୟ କେବଳ ଆମର ସୁଖର ଲାଳସାରେ ଆମେ ପାପ କର୍ମକୁ କରି ନୂତନ କର୍ମ ଗଠନ କରିଥାଉ ଏବଂ ସେହି ନୂତନ କର୍ମ ଧୀରେ ଧୀରେ ସଞ୍ଚିତ କର୍ମରେ ପରିବର୍ତ୍ତିତ ହୋଇଥାଏ। ଯଦି ଆମେ ନୂତନ କର୍ମରେ ଶୁଭ କର୍ମ କରିଥାଉ, ତେବେ ସଞ୍ଚିତ କର୍ମରେ ପରିବର୍ତ୍ତିତ ହୋଇ ଆମକୁ ଶୁଭ ଫଳ ପ୍ରଦାନ କରିଥାଏ। ବେଳେବେଳେ ଦେଖାଯାଏ ଯେ କେତେ ଜଣଙ୍କୁ ବହୁତ ପରିଶ୍ରମର ଫଳ ମିଳେ ନାହିଁ, କିନ୍ତୁ ଆଉ କେତେ ଜଣଙ୍କୁ କମ୍ ପରିଶ୍ରମରେ ସଫଳତା ମିଳିଯାଇଥାଏ। ପୂର୍ବରୁ କରିଥିବା ଅଶୁଭ କର୍ମ ଆମକୁ ବାଧା ସୃଷ୍ଟି କରାଏ ଏବଂ ସେହିଭଳି ପୂର୍ବରୁ କରିଥିବା ଶୁଭ କର୍ମ ଆମକୁ ସଫଳତା ପ୍ରଦାନ କରିଥାଏ। ଏହିଭଳି ଭାବରେ ଆମେ କର୍ମର ବୋଝକୁ ବୋହି ବୋହି ଚାଲିଥାଉ। ନୂତନ କର୍ମ ସୃଷ୍ଟି କରୁଥିବା ସମୟରେ ଆମେ ନିଜକୁ ଦୋଷ ଛଡ଼ା କରିବାକୁ ଭଗବାନ ଏବଂ ଭାଗ୍ୟର ଦୋଷ ଦେଇଥାଉ। ଟିକେ ଭାବି ଦେଖନ୍ତୁ ତ, ଯଦି ଆମେ ଆମର ବୁଦ୍ଧି ପ୍ରୟୋଗ କରି ଭଗବାନ ଏବଂ ଭାଗ୍ୟର ଦୋଷ ଦେଇପାରୁଛୁ, ତେବେ କ'ଣ ସେହି ବୁଦ୍ଧି ପ୍ରୟୋଗ କରି ଆମେ ଠିକ୍ କେଉଁଟା, ଭୁଲ କେଉଁଟା ଜାଣିପାରିବା ନାହିଁ? ସବୁର ମୂଳରେ ଆମର ମନ। ମନ ପାଖରେ ଆମେ ହାର ମାନୁଛନ୍ତି ଆଉ ସେଇ ମନ ଆମକୁ ଅନେକ କୁକର୍ମ କରାଇବାକୁ ବାଧ୍ୟ କରିଥାଏ। ତେଣୁ ଆମର ମନ ଯାହା କହେ ତାହା ନ କରି ଯେଉଁଟା ଉଚିତ ସେଇଟା କରିବାକୁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରି କମେଣ୍ଟରେ ରାଧେ ରାଧେ ଲେଖନ୍ତୁ। ନମସ୍କାର।